ମୋ ଗାଡ଼ିରେ ପାଣି ବୋତଲ ଅଛି। ମୋ ମୁଣ୍ଡରେ କିଛି କରିପାରିବନି। ମୁଁ କହିଦେଉଛି ମୋ ମୁଣ୍ଡରେ କିଛି କରିପାରିବନି। ତମେ ମୁଁ ଅଛି ମାନେ ମୋ ମୁଣ୍ଡରେ କିଛି କରିପାରିବନି। କଣ ହେଲା ଇନ୍ସପେକ୍ଟର? କଣ ଇନ୍ସପେକ୍ଟର ଆପଣ ମାନେ ତା ଭିତରେ ମାନବିକତା ଅଛି। ସେ ମୋ ମୁଣ୍ଡରେ ରକ୍ଷା କରିବ। ତେଣୁ ତା ଭୟ କରିବା କିଛି ନାହିଁ। ଆପଣଙ୍କର ମୁନ୍ନାର ବାପା? ହଁ ଠିକ ଅଛି। ଏ ମୁନ୍ନା ତୁ ଯା, ତୋ ବାବା ଆସିବେନି। ତୁ ଯା, ତୁ ଯା। ହେଲେ ତୁ ମତେ ମନେ ରଖିବୁ ନା? ଏ ଗୋଟିଏ ମୁହୂର୍ତ୍ତର ସମ୍ପର୍କ ଭିତରେ ତୁ ମତେ ଏତେ ଆପଣଙ୍କର ଲାଗିଲୁ। ତୁ ମତେ ଅମୃତର ସ୍ୱାଦ ଦେଇଗଲୁ ରେ। ମୁଁ ତତେ କେବେ ବି ଭୁଲି ପାରିବିନି। ତତେ ଆଶୀର୍ବାଦ କରୁଛି ତୁ ବଡ ମଣିଷ ହଉ। ତମେ ଆଜି ଯୋଉ ମୋ ଉପକାର କରିଛ, ମୁଁ ତମ ଉପକାର ଜୀବନରେ କେବେ ଶୁଝିପାରିବି। ଏଗୁଡ଼ା କଣ ହବ ବାବୁ? ଏଗୁଡ଼ା କଣ ହବ? ମୁଁ କଣ ଟଙ୍କା ପାଇଁ ମୁନ୍ନାକୁ ଯାଇଥିଲି ବଞ୍ଚେଇବା ପାଇଁ? ଗୋଟେ ବାପର ମନ ନେଇ, ଗୋଟେ ସ୍ନେହ କାଙ୍ଗାଳ ବାପର ମନ ନେଇ ଯାଇଥିଲି ମୋ ମୁନ୍ନାକୁ ରକ୍ଷା କରିବା ପାଇଁ। ଜୀବନର ସବୁ ଯାକ, ମୋ ଦେହର ସବୁ ଯାକ ରକ୍ତ ଯଦି ଛାଡ଼ି ଦେଇଥାନ୍ତା, ତାହେଲେ ମୁଁ ଭକ୍ଷେପ କରିନଥାନ୍ତି। ଆପଣ ମତେ ଟଙ୍କା ଦଉଛନ୍ତି ବାବୁ? ମୁନ୍ନାକୁ ନେଇଯାଆନ୍ତୁ, ନେଇଯାଆନ୍ତୁ ମୁନ୍ନାକୁ। ମୁଁ କରିଛି କି?